ଚାଲନ୍ତୁ ବିନା ଫୋନ୍ରେ ବି କଥା ହେବା। ରାଧେ ରାଧେ। ଆଜି ମୋର ଡେ 5 ମିନି ବ୍ଲଗ୍। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ସକାଳୁ ସକାଳୁ ସ୍ୱାମୀ କହିଲେ ଜଲ୍ଦି ରୋଷେଇ ସାର ମୁଁ ଖାଇକି ଯିବି। ମୁଁ ଏପଟେ ମୋର ନିତ୍ୟ କର୍ମ ସାରି ପଳେଇ ଆସିଥିଲି ରୋଷେଇ କରିବାକୁ। ଫ୍ରିଜରେ ତ ପରିବା ଥିଲା କିନ୍ତୁ ମୁଁ ଚିନ୍ତାରେ ପଡ଼ିଯାଇଥିଲି କ'ଣ ରୋଷେଇ କରିବି। ଆଉ ସେତେବେଳେ ମୋ ମୁଣ୍ଡକୁ ଆସିଲା ମୁଁ ଟିକେ ଆଜି ଗୋଟା କଲରା ଆଉ ଭେଣ୍ଡି ଭଜା କରିବି ଆଉ ତା ସହିତ ଖଟା ମିଠା ହରଡ଼ ଡାଲି। ଏବେ ବି ଏମିତି ଗୋଟା କଲରା ଭାଜେ ନା ଆଗ ଟିକେ ସିଝେଇ ନିଏ ତାପରେ ତାକୁ ଚିପୁଡ଼ି ତା ଦେହରେ ବେସର ମସଲା ଦେଇନା ଏମିତି ଗୋଟା ଭଜା କରେ। ଏମିତି କଲେ ଜଲ୍ଦି ଭାଜି ହେଇଯାଏ ଆଉ ଖାଇବାକୁ ବି ଭଲ ଲାଗେ। ମୋତେ ସକାଳୁ ଗରମ ଭାତ ଖାଇବାକୁ ଭଲ ଲାଗେ ନା, ମୁଁ ସେଥିପାଇଁ ମୋ ପାଇଁ ଅଟା ଚକୁଳି ବନେଇ ଦେଇଥିଲି। ରୋଷେଇ ସାରିକି ଆଦୁ ବାବାଙ୍କୁ ଡାକିଲି ଆସ ଖାଇବ, ସିଏ କହିଲେ ନା ନା ମୁଁ ଖାଇବିନି, ମୋତେ ଭୋକ ନାହିଁ। ଆଉ ଏପଟେ ମୋ ଟୁଇଁ ନାନୀ ଉଠି ସାରିଲାଣି। ଉଠି ସାରିଲା ପରେ ତା ନାଟକ ଆରମ୍ଭ ହେଇଗଲାଣି। କେତେବେଳେ ବୁଢ଼ୀମା ହେଇଯାଉଛି ଆଉ କେତେବେଳେ ଗୋଟେ ରିମୋଟ୍ ପାଇଛି ତାକୁ କାନରେ ଦେଇଦେଇ ତା ମା ସାଙ୍ଗରେ ଗପୁଛି। ଆଉ ଏବେ ସେ ବଡ଼ ପିଲା ହେଇଗଲାଣି, ବଡ଼ ପିଲାଙ୍କ ଭଳି ନା ବ୍ରସ୍ କରିଦେଉଛି ଆଉ କୁଳି ବି ଭଲସେ କରିଦେଉଛି। ତାପରେ ଆମେ ଏଇଠି ମିଶିକି ଖାଇ ନେଇଥିଲୁ। ଆଉ ତାର ନା ଖାଇବାରେ ଫୁଲକୋବି ବହୁତ ପସନ୍ଦ। ଯେହେତୁ କାଲି ମୁଁ ରାତିରେ ଫୁଲକୋବି ଆଉ ପୋଟଳ ରସା ବନେଇଥିଲି ତ ଥିଲା, ମୁଁ ଅଟା ଚକୁଳି ସହିତ ଖାଉଥିଲି ଆଉ ସିଏ ମୋ ସାଙ୍ଗରେ ମିଶିକି ଏଇଠି ଫୁଲକୋବି ବାଛିକି ଖାଉଥିଲା। ମୋର 2 ଦିନର ବହୁତ ସାରା କପଡ଼ା ଥିଲା ସଫା କରିବାକୁ, ତେଣୁ ମୁଁ ତାକୁ ନା ଭେଦେଇ ଦେଇଥିଲି। ଭେଦେଇ ଦେଇକି ଆସିକି ଏପଟେ କିଚେନ୍ ସଫା କରିନେଇଥିଲି। ଆଉ ସବୁ କପଡ଼ା ସଫା କରିକି ଶୁଖେଇ ସାରିଲା ବେଳକୁ ମୁଁ ବହୁତ ଥକି ଯାଇଥିଲି। ରଖୁଛି।